ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଡାଇବେଟିସ୍ ବା ମଧୁମେହ ରୋଗ ଏକ ପ୍ରକାର ରୋଗ ଅଟେ, ଯାହାକି ପ୍ରତ୍ୟେକ ଘରେ ଘରେ ଦେଖିବାକୁ ମିଳିଥାଏ। ଆଜି ଆମେ ଆପଣମାନଙ୍କ ପାଇଁ ଏକ ଏମିତି ଘରୋଇ ଉପଚାରଟିଏ ଆଣିଛୁ, ଯାହାକୁ ଆପଣ ଅତି ସହଜ ସୁବିଧାରେ ଘରେ ପ୍ରସ୍ତୁତ କରି ସେବନ କରି ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ବନ୍ଧୁଗଣ, ଆଜିର ଏହି ଉପଚାର ବନାଇବା ପାଇଁ ଆପଣଙ୍କ ଅମୃତଭଣ୍ଡା ପତ୍ରର ଆବଶ୍ୟକତା ପଡ଼ିବ। ଅମୃତଭଣ୍ଡା ପତ୍ର ରସ ଡାଇବେଟିସ୍ ପାଇଁ ଏକ ରାମବାଣ ଔଷଧ। ଅମୃତଭଣ୍ଡା ପତ୍ର ନେଇ ତାହାକୁ ଭଲ ଭାବରେ ଛୋଟ କରି କାଟି ଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗରେ ଏକ ଜୁସ୍ ପ୍ରସ୍ତୁତ କରି ନିଅନ୍ତୁ। ଏହି ପ୍ରସ୍ତୁତ କରିଥିବା ଜୁସ୍ରେ ଏକ ପତ୍ର ପାଇଁ 1 ଲିଟର ପାଣି ବ୍ୟବହାର କରି ଆପଣ ଜୁସ୍ଟା ପୁରା ରେଡ଼ି। ତାପରେ ଆପଣ ଏହି ଜୁସ୍ଟିକୁ ଫ୍ରିଜ୍ ମଧ୍ୟରେ ଷ୍ଟୋର୍ କରି ରଖିପାରିବେ। ଏହାର ଅଧ ଗ୍ଲାସ୍ ରସ ପ୍ରତିଦିନ ସେବନ କରିବା ଦ୍ୱାରା ଦେଖିବେ, ମାତ୍ର 15 ଦିନ ମଧ୍ୟରେ ଆପଣଙ୍କର ଶରୀରରେ ଇନ୍ସୁଲିନ୍ର ମାତ୍ରା ନିୟନ୍ତ୍ରଣ ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକ ଦିନ ସକାଳୁ ଚାଲିବାକୁ ଚେଷ୍ଟା କରନ୍ତୁ। ତାହା ଛଡ଼ା ଆପଣ ନିଜ ଖାଦ୍ୟପେୟରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।